ହଁ ମା କହ କହ ହଁ ରମା ଗାଡି ଆସିବ ବ୍ୟସ୍ତ ହନା ବ୍ୟସ୍ତ ହନା ଗାଡି ଆସ କୋଉଥିରେ ନିଆଁ ଲଗେଇଲା ତତେ ସ୍ପିରିଟ ଆଉ ଏସବୁ ନିଆଁ କିଣି ଲାଗିଲା ସ୍ପିରିଟରେ ଏକା ନା କାଠ ଫାଟ ନା କଣ ପକେଇ ସ୍ପିରିଟ ପକେଇଲା ତାପରେ ନିଆଁ ମାରିଲା କେତେ ସମୟ ହେଲାଣି କେତେ ତଳୁ ତତେ ଆଣିଲା ଏଠି ହଁ ମା ହଉ ହଉ ଠିକ ଅଛି ହଉ ବ୍ୟସ୍ତ ର ଆପଣ ଶୁଣୁଥିଲେ 80-90% ପୋଡ଼ିଗଲା ପରେ ଜଣେ ଯୁବତୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସିଧା ଏସିଡ୍ ଢାଳି ନିଆଁ ଲଗାଇଦେଲା ପ୍ରେମିକ କାରଣ ପ୍ରେମିକା ଜିଦ୍ ଧରିଥିଲା ବିବାହ କରିବାକୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଏଭଳି ଘଟିଛି ଜଘନ୍ୟ କାଣ୍ଡ ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା ପୁଲୁସରା ଥାନା ଅନ୍ତର୍ଗତ ଜଳମ୍ପ ଗାଁର ପ୍ରଶାନ୍ତ ଖାଡ଼ଙ୍ଗାଙ୍କ ଝିଅ ସୁସ୍ମିତାଙ୍କର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ ଗତକାଲି ଗାଁର ଏକ ପରିତ୍ୟକ୍ତ କାରଖାନା ନିକଟରେ କୃଷ୍ଣ ଓ ସୁସ୍ମିତା କଥା ହେଉଥିଲେ ତେବେ ଏହି ସମୟରେ ସୁସ୍ମିତା ବିବାହ କରିବାକୁ ଜିଦ୍ କରିଥିଲେ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଶେଷରେ ପ୍ରେମିକ କୃଷ୍ଣଚନ୍ଦ୍ର ଉତ୍ତ୍ୟକ୍ତ ହୋଇ ପ୍ରେମିକା ସୁସ୍ମିତାଙ୍କ ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲେ ଆମେ ଖବର ପାଇଲୁ ବାଲିପଦର ଥାନାରୁ ଆମ ଖବର ଗଲା ଯେ ଆପଣ ଶୀଘ୍ର ପୁରସ୍ତମ୍ପୁର ପୋଲିସ୍ ଷ୍ଟେସନକୁ ଆସନ୍ତୁ ସେଠୁ ପୁରସ୍ତମ୍ପୁର ଥାନାରୁ ବି ଆମ ପାଖକୁ ଫୋନ୍ ଯାଇଥିଲା ଶୀଘ୍ର ଟିକେ ଆସନ୍ତୁ ଏଠିକି ତାପରେ ଏଠିକି ଆସିଲା ପରେ ଆମେ ଜାଣିଲୁ ଯେ ଆମ ଝିଅ ଏମିତି ଏମିତି ଜଣେ ପୋଡ଼ି ଦେଇଛି ତାକୁ ଆଉ ତା ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ ପ୍ରତାପପୁରର ଆଉ ସେଇଥିରୁ ତାକୁ ବ୍ରହ୍ମପୁର ଆମେ ତ ଦେଖିପାରୁନୁ ବ୍ରହ୍ମପୁର ମେଡ଼ିକାଲରୁ ତାକୁ ନେଇ ଆସିଥିଲେ ଆମେ ସେଇଠୁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକରି ତାପରେ ଆମେ ଆସିଲୁ ଏଇଠିକି ବ୍ରହ୍ମପୁର ବ୍ରହ୍ମପୁର ଆସି ଦେଖିଲୁ ତାର ଅବସ୍ଥା ସେ ଡେଥ୍ ହେଇଯାଇଛି ଆଉ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ପରେ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା ଉଦ୍ଧାର ସମୟରେ ଯୁବତୀ ଜଣଙ୍କ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ 27 ତାରିଖରେ ଆମେ ଗୋଟେ ଖବର ପାଇଲୁ ଗୋଟେ ଟେଲିଫୋନିକ୍ ମେସେଜ୍ ପାଇଲୁ ସନ୍ଧ୍ୟା ପାଖାପାଖି 5:30-6 ଭିତରେ ଖବର ପାଇଲୁ ଯେ ଗୋଟେ ଝିଅଟେ ପୋଡ଼ି ଯାଉଛି ବୋଲିକି ଗୋଟେ ଲେଡ଼ିଜ୍ଟେ ପୋଡ଼ି ଯାଉଛି ବୋଲି ଖବର ପାଇଥିଲୁ ଇମିଡ଼ିଏଟ୍ଲି ଆମେ ଆମର ଟିମ୍ ପୋଲିସ ଗାଡ଼ିରେ ଆମେ ସେଠି ପ୍ରୋସିଡ଼୍ କଲୁ ସେଠାରେ ଆମେ ଆଉ କାହାକୁ ଅପେକ୍ଷା ନକରିକି ଆମେ ଗାଡ଼ିରେ ତୁରନ୍ତ ସେ ଯେଉଁ ଇଞ୍ଜୋର୍ଡ଼ ଯିଏ ସେ ଲେଡ଼ିଜ୍କୁ ଆଗ ଆମ ତାକୁ ମେଡ଼ିକାଲ ସିଫ୍ଟ କଲୁ ମେଡ଼ିକାଲ ପ୍ରାଥମିକ ସୂଚନା ଏତିକି ମିଳୁଛି ସେ DMT କୋର୍ସ କରୁଥିଲା ବର୍ତ୍ତମାନ ମୁଜାଗଡ଼ରେ ଚାକିରି କରିଥିଲା ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ଆମର ସ୍ପଟରେ ବର୍ତ୍ତମାନ ଆମର DFSL ଟିମ୍ ପହଞ୍ଚିଛନ୍ତି ସେ ତଦନ୍ତ କରିକି କହିବେ ଯେ କ'ଣ କିଛି ଜବତ କରାଯାଇଛି ସେଠୁ ଗୋଟିଏ ବ୍ୟାଗ୍ ଆଉ ତାର ପର୍ସ ମନି ପର୍ସ ଏସବୁ ଜବତ କରିଥିଲା ପୁଅ କ'ଣ କରିଥିଲା କି ପୁଅ ଚାକିରି କରୁଛି ବୋଲି ସେ କହୁଛି ଭୁବନେଶ୍ୱରରେ ଇନ୍ଫୋସିଟି ଚାକିରି କରୁଛି ପୁଅକୁ ଆମେ ତାକୁ ପିଛା କରିକି ଆମେ ତାକୁ ଆମର କେଶପୁର ବୋଲି ଗୋଟେ ଜାଗା ଅଛି ସେଠୁ ଆମେ ତାକୁ ଧରୁ ତେବେ SDPOଙ୍କ କହିବା ଅନୁଯାୟୀ ସରପଞ୍ଚଙ୍କ ନିକଟରୁ ଖବର ପାଇ ସେମାନେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ହେଲେ ବ୍ରହ୍ମପୁର ମେଡ଼ିକାଲରେ ଯୁବତୀଙ୍କର ମୃତ୍ୟୁ ହୋଇଛି ଆଜି ତାଙ୍କ ଶବ ବ୍ୟବଚ୍ଛେଦ ହେବ ନିଜ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯୁବତୀ ଜଣଙ୍କ ନିଜ ପ୍ରେମିକଙ୍କ ନାଁ ନେଇଥିବାରୁ ତାଙ୍କୁ ଗିରଫ କରାଯାଇଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର ଆଉ